आजि रंग एवं प्रेमर पर्व होले हेले कोरोना कटकणा पई फिका पड़छे उत्सव घरे रही होली खेलुछन्ते टेंसिटी बासंदा रास्ताघाट खां खां सेपटे राज्यरे अन्य स्थानमानंकरे मध्य कोरोना कटकणा होली माहौल को फिका करछे। संक्रमण वृद्धि पाइबारु राज्य सरकार एवं जिला प्रशासन सार्वजनिक भावे होली खेलबाकु रोक लगाइछन्ते। पूर्व वर्ष कोरोना संक्रमण आरंभ जोगु होली पर्व प्रभावित होतला आउ चलित वर्ष कोरोनार द्वितीय लहर देखादेथिबारु कटकणा लागेछे। केवल घरे रही परिवार सह रंग खेलबाकु परामर्श रहिछे। तबे संपर्कित अधिक सूचना पई आम सहित भद्रकरु सीधासळख जुटिना प्रतिनिधि दीप्ति अछन्ते। दीप्ति, प्रथमे त आपनकु अनेक अनेक शुभेच्छा एवं शुभकामना जणाइबि। आज रंगर पर्व होली कोविड कटकणा पई चलित थर फिका पड़िछे उत्सव, तबे सेठाकर दृश्य केवल रहिछि घरे रही समस्त होली खेलिया पई समस्तंगो एक प्रकार परामर्श दिया जाइछि, केवल रहिछि तार दृश्य। ମୂର୍ତ୍ତି ରହିଛି କିପରି ଭାବରେ କିପରି ଭାବରେ ଯୁଗଳ ମୂର୍ତ୍ତି ରହିଛି ତାହା ଆପଣ ଅତ୍ୟନ୍ତ ଯେଉଁ ମନଲୋଭା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏହି ଯେଉଁ ଦଳ ମଣ୍ଡପର ଯେଉଁ ରହିଛି ଏହା ପୁରା ପ୍ରତିବର୍ଷ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ, ପୁରା ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ରଙ୍ଗର ପର୍ବ ହୋଲି ଆପଣ ଆସିଲେ ଏଠି ହଜାର ହଜାର ଶ୍ରଦ୍ଧାଳୁ ମାନଙ୍କର ଭିଡ ଲାଗିଥାଏ ବା ଏଇ ଯୋଉ ଲାଗିଥାଏ ଦର୍ଶନ କରିବା ପାଇଁ ରାଧାକୃଷ୍ଣଙ୍କର ଯୋଉ ଯୁଗଳ ମୂର୍ତ୍ତି ରହିଛି। ତେବେ ଏଇ ଚଳିତ ବର୍ଷ କରୋନା କଟକଣା ପାଇଁ ଆପଣ କିପରି ଭାବରେ ପାଳନ କରୁଛନ୍ତି ହୋଲିକୁ? ଆପଣ ଏଇ ଯୋଉ ସାମାଜିକ ଦୂରତା ଯୋଉ ମାସ୍କ ରହିଛି ଯେମିତି କୋଭିଡ ଗାଇଡଲାଇନ ରହିଛି ଆପଣ କେମିତି ପାଳନ କରୁଥିବେ? କେମିତି ତଥାପି ମନ ଭିତରେ କେବଳ ଆନନ୍ଦ ଆସୁଛି? ନିହାତି ଭାବରେ ପିତା ପଡିଛି ଯୋଉ ଚଳିତ ବର୍ଷ ଯୋଉ କରୋନା କଟକଣା ପାଇଁ ନିହାତି ଭାବରେ ଏଇ ଯୋଉ ପୂଜା ମଣ୍ଡପରେ ଅନେକ ଅନେକ ହଜାର ହଜାର ଶ୍ରଦ୍ଧାଳୁ ମାନେ ଆସୁଥାନ୍ତି ଏବଂ ପୂଜା ପୂଜା ଅର୍ଚ୍ଚନା କରିବା ସହିତ ଯୁଗଳ ମୂର୍ତ୍ତି ଦର୍ଶନ କରିଥାନ୍ତି। ମହିଳା ଭକ୍ତ ଅଛନ୍ତି ପଚାରିବା ଆଜ୍ଞା, ଯୋଉ ପ୍ରତିବର୍ଷ ଏଠି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ମାନଙ୍କୁ ଦେଖିବାକୁ ମିଳିଥାଏ, କିନ୍ତୁ ଏଥର ଚଳିତ ବର୍ଷ କରୋନା କଟକଣା ପାଇଁ କିଛି ନା ମାତ୍ର ଫିକା ପଡିଛି। କେମିତି ଆପଣ ସେଲିବ୍ରେସନ ପାଇଁ କିଛି ନା ମାତ୍ର ଫିକା ପଡିଛି? କେମିତି ଆପଣ ସେଲିବ୍ରେସନ କରୁଛନ୍ତି? ଏଥିରେ ଆପଣ ଦେଖୁଥିଲେ ଭଦ୍ରକରେ କେଉଁଭଳି ଭାବରେ ପାଳନ ହେଉଛି ହୋଲି। ଯେହେତୁ ଚଳିତ ଥର ପୂରାପୂରି କଟକଣା କରାଯାଇଛି, ତା ଭିତରେ ବି ସମସ୍ତେ ଘରେ ରହି ହୋଲି ପାଳିବା ପାଇଁ ଏକ ପ୍ରକାର ନିର୍ଦ୍ଦେଶ ରହିଛି ଏବଂ ଯେଉଁଠାରେ ବି ଦୋଳ ମଣ୍ଡପ ଯେଉଁ ରହିଛି ସେଠାରେ ମଧ୍ୟ ଫଗୁ ଲଗାଇ ସମସ୍ତେ ସମସ୍ତଙ୍କୁ ଆଜି ହୋଲିର ପର୍ବରେ ୱିଶ୍ କରୁଛନ୍ତି। ତେବେ ତା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ଦୀପ୍ତି ଆପଣ ସମସ୍ତଙ୍କ ସୂଚନା ପାଇଁ।